2024 ସାଧାରଣ ନିର୍ବାଚନ ଯେତେ ପାଖଉଛି ରାଜନୈତିକ ଉଷ୍ମତା ସେତେ ବଢ଼ୁଛି। ସୋନିଆଙ୍କ ବିରୋଧୀ ଏକତ୍ରୀକରଣକୁ ଟକ୍କର ଦେବାକୁ ଏନ୍ଡିଏ ପ୍ରସ୍ତୁତ ହେଉଛି। ଆସନ୍ତା ଜୁଲାଇ 18ରେ ଏନ୍ଡିଏ ଶକ୍ତି ପ୍ରଦର୍ଶନ କରିବ। ଏହି ବୈଠକରେ ଯୋଗ ଦେବାକୁ ଜେପି ନଡ୍ଡା ଏନ୍ଡିଏର ସହଯୋଗୀ ଦଳଙ୍କୁ ଚିଠି ଦେଇଛନ୍ତି। ଏହି ବୈଠକରେ ଏଲ୍ଜେପି ଦଳର ମୁଖ୍ୟ ଚିରାଗ ପାସୱାନ, ଜନସେନାର ମୁଖ୍ୟ ପୱନ କଲ୍ୟାଣ ସାମିଲ ହେବେ ବୋଲି ଶୁଣିବାକୁ ମିଳୁଛି। ସୋନିଆଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଏନ୍ଡିଏ 30ଟି ଦଳକୁ ନେଇ ବିଚାର ବିମର୍ଶ କରିବ। ଜୁଲାଇ 18 ତାରିଖ ବୈଠକରେ ବିଜେପି, ଏଆଇଡିଏମ୍କେ, ଶିବସେନା, ଏମ୍ପିପି, ଏନ୍ଡିପିପି, ଏସ୍କେଏମ୍, ଜେଜେପି, ଏମ୍ଏନ୍ଏଫ୍, ତାମିଲ ମାନିଲା କଂଗ୍ରେସ, ଆଇବିଏଫ୍ଟି, ବିପିପି, ପିଏମ୍କେ, ଏମ୍ଜିପି, ଆପନା ଦଳ, ଏଜିପି, ରାଷ୍ଟ୍ରୀୟ ଲୋକ ଜନଶକ୍ତି, ନିଷାଦ ପାର୍ଟି, ୟୁପିପିଏଲ୍, ଏଆଇଆର୍ଏନ୍ଏସ୍, ଶିରୋମଣି ଅକାଳୀ ଦଳ, ସଂଯୁକ୍ତ ଜନସେନା, ଏତଦ୍ ବ୍ୟତୀତ ନୂଆକରି ଏନ୍ଡିଏରେ ସାମିଲ ହୋଇଥିବା ଏନ୍ସିପି, ଅଜିତ ପାୱାର, ଲୋକ ଜନଶକ୍ତି, ଏଚ୍ଏମ୍ଏମ୍, ଭିଜିପି, ଏସ୍ବିଏସ୍ପି ଯୋଗଦେବେ। କଂଗ୍ରେସର ସହଯୋଗୀ ଦଳ ଏବଂ ବିଜେପିର ସହଯୋଗ ଦଳ ମଧ୍ୟରେ ଆସନ୍ତା ଦିନରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ହେବାର ଆଭାସ ମିଳୁଛି। କେନ୍ଦ୍ରରେ ଶାସନ କରୁଥିବା ଏନ୍ଡିଏ ସରକାର ତାର ଲୋକପ୍ରିୟତାକୁ ଆୟୁଧ କରି ଲଢ଼ିବାକୁ ପ୍ରସ୍ତୁତ ହେଉଥିଲା ବେଳେ କଂଗ୍ରେସ ଓ ତାର ସହଯୋଗୀ ଦଳ ସରକାରର ବିଫଳତାକୁ ଅସ୍ତ୍ର କରି ନିର୍ବାଚନ ଲଢ଼ିବାକୁ ସୋନିଆଙ୍କ ନେତୃତ୍ୱରେ ରଣନୀତି ପ୍ରସ୍ତୁତ କରୁଛି। ଆସନ୍ତା 5ଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ରାଜନୀତି ସମୀକ୍ଷକମାନେ ସେମିଫାଇନାଲ ମ୍ୟାଚ୍ କହୁଥିଲା ବେଳେ 2024 ସାଧାରଣ ନିର୍ବାଚନକୁ ଫାଇନାଲ ମ୍ୟାଚ୍ ବୋଲି ବିବେଚନା କରୁଛନ୍ତି। ରିପୋର୍ଟ ଅନୁରାଗ ଟାଇମ୍ସ।